ଘରୋଇ ମଟର ପରିବହନ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମହାମାରୀ କରୋନା ସଂକ୍ରମଣକୁ ରୋକିବା ଲାଗି ସାରା ଦେଶରେ ଚାଲିଛି ତାଲାବନ୍ଦ, ଯାହାକୁ ନେଇ ଗାଡ଼ି ମଟର ଚଳାଚଳ ସବୁ ବନ୍ଦ। ଫଳରେ ଘରୋଇ ବସ୍ ମାଲିକଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରମାନଙ୍କର ରୋଜଗାର ପୁରା ବନ୍ଦ। ପରିବାର ପ୍ରତିପୋଷଣ କରିବା ଏବେ ଏମାନଙ୍କ ପାଇଁ କଠିନ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ଘରୋଇ ବସ୍ ପରିବହନ କର୍ମଚାରୀ ସଂଘ ପକ୍ଷରୁ ବସ୍ ମାଲିକମାନଙ୍କୁ 6 ମାସର ପରମିଟ୍ ଓ ଇନ୍ସୁରାନ୍ସର ପ୍ରିମିୟମ୍ ଛାଡ଼ କରାଯିବା ସହିତ କର୍ମଚାରୀମାନଙ୍କୁ ମାସିକ 10 କେଜି ଚାଉଳ ଓ ଗହମ ଯୋଗାଇ ଦେବା ଏବଂ ସେମାନଙ୍କ ସୁରକ୍ଷା ବୀମା ଦେବା ଦାବିରେ ନାଉଗାଁ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପରିଦର୍ଶନ କରାଯାଇଛି। ସାର୍ ଆପଣଙ୍କ ପରିଚୟ ଟିକେ ଦେବେ? ହଉଛି ଶିଶିର କୁମାର ସ୍ୱାଇଁ, ଜଗତସିଂହପୁର ଘରୋଇ ମଟର କର୍ମଚାରୀ ସଂଘର ଜଣେ କଣ୍ଡକ୍ଟର। ଆଜିକି 2 ମାସ ହେଲା ଯେଉଁ ଲକଡାଉନ୍ ସକାଶେ ଗାଡ଼ି ମଟର ସବୁ ବନ୍ଦ ହୋଇଯାଇଛି, ତେଣୁ ଆମେ ସବୁ ଗାଡ଼ିରେ ଆଉ ଡ୍ୟୁଟି କରିପାରୁନୁ ନା ପଇସା ରୋଜଗାର କରିପାରୁନୁ। ତେଣୁ ପଇସା ରୋଜଗାର ନେବାରୁ ଆମ ପରିବାର ବହୁତ ଅସୁବିଧାରେ ଅଛି। ତେଣୁ ଆମେ ସରକାରଙ୍କୁ ଏହି ନିବେଦନ କରୁଛୁ କି ତେଣୁ ଆମ ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତା ସବୁ ଅବରୋଧ କରିବୁ। କ'ଣ ଆପଣଙ୍କର ଦାବି ଅଛି? ଆମ ଦାବି ହେଉଛି ଆମକୁ କିଛି ନହେଲେ ବି ମାସକୁ 12,000 ଟଙ୍କା, ମାସକୁ 10 କେଜି ଚାଉଳ କିମ୍ବା ଗହମ, ଏହିସବୁ ଆମକୁ ନଦେଲେ ଆମ ପରିବାର ଚଳିବ କେମିତି? ଆମ ପରିବାର ଯେତେବେଳେ ଭୋକ ଉପାସ ରହିବ, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ନିରୋଧ ବିଶ୍ୱ, ବେସରକାରୀ ବସ୍ କର୍ମଚାରୀ। ଆଜିକି 2 ମାସ ପରେ ହେଲାଣି ଯେଉଁ କରୋନା ଯେଉଁ ଲକଡାଉନ୍ ହୋଇଛି, ସେ ଲକଡାଉନ୍ ପାଇଁ ନା ଗାଡ଼ି ଚାଲୁଛି ନା ଆମେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର କିଛି ଡ୍ୟୁଟି କରୁଛୁ। ତେଣୁ ଆମେ ଡେଲି ରୋଜଗାର କରିବୁ, ଆମ ପିଲାଛୁଆ ଚଳେଇବୁ। ଯେତେବେଳେ ଗାଡ଼ି ବନ୍ଦ ହୋଇଗଲାଣି, ତେଣୁ ଆମ ପିଲାଛୁଆମାନେ ବଡ଼ ହଇରାଣ। ଆମେ ବି ନା ଆମେ କିଛି ପଇସା ଅଛି ଖର୍ଚ୍ଚ କରିବା ପାଇଁ ନା କିଛି ଅଛି ଖାଇବା ପାଇଁ। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ କି ଆମମାନଙ୍କର କିଛି ଅସୁବିଧାଟା ବୁଝିଲେ ଆମେ ଭାରି ଖୁସି ହେବୁ, କାହିଁକି ନା ଆମେ ହେଉଛି ନା କେଉଁଠି କିଛି ରୋଜଗାରର ସଂସ୍ଥା ଅଛି ନା ଆମେ କିଛି କରିପାରିବୁ। ତେଣୁ ଏତିକି ନିବେଦନ, ସରକାର ଯଦି ଆମ ମନ କଷ୍ଟଟା ଟିକେ ଅନୁଭବ କରି କିଛି ଦୁଃଖ ବୁଝିବେ ତାହେଲେ ଆମେ ଭାରି ଖୁସି ହେବୁ ବୋଲି ଭାବୁଛୁ। ଚନ୍ଦ୍ରକାନ୍ତ ପଣ୍ଡା, ଜଗତସିଂହପୁର ମଟର କର୍ମଚାରୀ କର୍ମକର୍ତ୍ତା। ଆଉ ଆମର ଏଇ ଲକଡାଉନ୍ ପାଇଁ ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକି ନା ଆମର ଯେଉଁ ମାଲିକମାନଙ୍କ ପାଖରେ ଆମେ ଚାକିରି କରିଥିଲୁ ସେ ବସ୍ ତ ଚଳାଚଳ ବନ୍ଦ 2 ମାସ ହେଲା, 2 ମାସରୁ ଅତ୍ୟଧିକ ବି ହୋଇଗଲାଣି। ଆମର ପରିବାର ଏବଂ ଆମର ସମସ୍ତେ ଯେତେକ କର୍ମଚାରୀ ସମସ୍ତେ ବସୁଛନ୍ତି, ତା ପାଖରେ ପଇସା ବି ନାହିଁ, ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆମର ଗୋଟେ ସଂଗଠନ କରି ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରାଯାଉ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ, ନ୍ୟୁଜ୍ ଓଡ଼ିଶା।